କିଛି ମାସର ବ୍ୟବଧାନ ପରେ ପୋଲିସ ହାତରେ ଲାଗିଛି ବଡ଼ ବଡ଼ ଗଞ୍ଜେଇ ବସ୍ତା। ଚୋରା ଚାଲାଣ ପାଇଁ ଜଙ୍ଗଲ ମଧ୍ୟରେ ଗଚ୍ଛିତ ରଖାଯାଇଥିବା 414 କେଜି ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି ବୈପାରିଗୁଡ଼ା ପୋଲିସ। ଥାନା ଅଧିକାରୀ ଦୀପାଞ୍ଜଳି ପ୍ରଧାନଙ୍କୁ କୌଣସି ସୂତ୍ରରୁ ଏକ ଖବର ମିଳିବା ପରେ ଥାନା ଏସ୍ଆଇ କୃଷ୍ଣଚନ୍ଦ୍ର ସେଠୀ ଓ ଏଏସ୍ଆଇ ମତି ସିଂ ନାୟକ ଓ ପୋଲିସ କର୍ମଚାରୀମାନେ ଏକ ଟିମ୍ ଗଠନ କରି ଥାନା ଅନ୍ତର୍ଗତ କୋଲାର କାଠପଡ଼ା ପଞ୍ଚାୟତର ମଝି ଅଞ୍ଚଳ ତଥା ଟାଙ୍ଗିନିଗୁଡ଼ା କାଠପଡ଼ା ମଝିରେ ପଡ଼ୁଥିବା ବେଦା ଅଟାଳ ଗାଁ ପାଖ ଜଙ୍ଗଲ ଭିତରେ ପୋଲିସ ବିଭାଗ ପେଟ୍ରୋଲିଂ କରୁଥିବା ବେଳେ ଜଙ୍ଗଲ ନିକଟ ଏକ ବୁଦଳିଆ ସ୍ଥାନରୁ 414 କିଲୋ ଗଞ୍ଜେଇ ଜବତ କରିଛି। ଘଟଣାସ୍ଥଳରୁ କାହାକୁ ଗିରଫ କରାଯାଇନାହିଁ। ବିଭାଗୀୟ ସୂଚନା ଅନୁସାରେ କିଛି ମାସ ତଳେ ଏପରି ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଜଙ୍ଗଲ ଭିତରେ ଚୋରା ଚାଲାଣ ପାଇଁ ଗଞ୍ଜେଇ ଲୁଚାଇ ରଖିଥିବା ଖବର ପାଇ ସେଗୁଡ଼ିକ ପୋଲିସ ଜବତ କରିଥିଲା। ପୁଣି ଥରେ ବେଦା ଅଟଳ ଗାଁ ପାଖ ଜଙ୍ଗଲ ନିକଟରେ ପେଟ୍ରୋଲିଂ ଚାଲିଥିବା ବେଳେ ଏକ ବୁଦା ମୂଳରେ କିଛି ଜିନିଷ ଗଚ୍ଛିତ ଥିବା ନଜରକୁ ଆସିଥିଲା। ଯାଞ୍ଚ କରାଯିବା ପରେ ଗଞ୍ଜେଇ ଗଚ୍ଛିତ ଥିବା ଜଣାଯାଇଥିଲା। ଉକ୍ତ ସ୍ଥାନରେ କେହି ନଥିବାରୁ କାହାକୁ ଗିରଫ କରାଯାଇ ନଥିବା ବେଳେ ପୋଲିସ ପକ୍ଷରୁ ଏହି ଘଟଣାକୁ ଅଧିକ ଗୁରୁତ୍ୱ ଦେଇ ତଦନ୍ତ ଚଳାଇଥିବା ସୂଚନା ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୌଶଳ ପ୍ରବାହ।